ମନ୍ଦିରରୁ ଠାକୁରାଣୀଙ୍କ ଗହଣା ଚୋରି, ଚମ୍ପଟ ମାରିଲେ ଚୋର, ପୋଲିସର ଛାନଭିନ୍। ସୂଚନା ଅନୁଯାୟୀ କଳାହାଣ୍ଡି କେସିଙ୍ଗା ସହରରେ ଥିବା ରେଳ ଫାଟକ ନିକଟରେ ଆମ୍ବେଜୀ ମନ୍ଦିର ଅବସ୍ଥିତ। ଗୁରୁବାର ରାତିରେ ମାଙ୍କ ଗହଣାକୁ ଚୋରି କରି କିଛି ଦୁର୍ବୃତ୍ତ ଫେରାର ହୋଇଥିବା ଅଭିଯୋଗ ହୋଇଛି। ଆଜକୁ ପ୍ରାୟ 25 ବର୍ଷ ହେଲା ଏହି ମନ୍ଦିର ସ୍ଥାପିତ ହେଲାଣି, କିନ୍ତୁ ପ୍ରଥମ ଥର ପାଇଁ ଏଭଳି ଚୋରି ଘଟଣା ସହରରେ ଆଲୋଚନାର ବିଷୟ ପାଲଟିଛି। ମନ୍ଦିରରୁ ପ୍ରାୟ ପାଖାପାଖି 10-12 ଲକ୍ଷ ଟଙ୍କା ସମେତ 170-180 ଗ୍ରାମର ସୁନା ଅଳଙ୍କାର ଚୋରି ହୋଇଛି। ତେବେ ଘଟଣାରେ ସମ୍ପୃକ୍ତ ଚୋରଙ୍କ ପତ୍ତା ମିଳୁନଥିବା ବେଳେ କେସିଙ୍ଗା ପୋଲିସ ତଦନ୍ତ ଜାରି ରଖିଛି। ତା ସହିତ ଘଟଣାର ଶୀଘ୍ର ସମାଧାନ ପାଇଁ ଅନୁସନ୍ଧାନକାରୀ କୁକୁରକୁ ମଧ୍ୟ ଘଟଣାସ୍ଥଳକୁ ନିଆଯାଇ ତଦନ୍ତ ଆରମ୍ଭ ହୋଇଛି। କଳାହାଣ୍ଡିରୁ ମଧୁସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ।